ନମସ୍କାର। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମକର ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ମକର ଚାଉଳ। ଏ ବର୍ଷ 2023 ମସିହା ଜାନୁଆରୀ ମାସ 14 ତାରିଖ ଶନିବାର ଦିନ ଆମର ପଡ଼ିବ ମକର ସଂକ୍ରାନ୍ତି। ଆପଣ କ୍ୟାଲେଣ୍ଡରରେ ଦେଖିପାରୁଥିବେ ମୋର ପରିଷ୍କାର ଭାବରେ ଲେଖା ଅଛି 14 ତାରିଖ ଦିନ ଉତ୍ତରାୟଣ ମକର ସଂକ୍ରାନ୍ତି, ସେହିଦିନ ପୋଙ୍ଗଲ ଓ ହଳ ନିଷେଧ। ଆସନ୍ତୁ ଦେଖିବା ମକର ଚାଉଳ କିପରି ବନେଇବା। ଆଜି ମୁଁ ମକର ସଂକ୍ରାନ୍ତି ପାଇଁ ମକର ଚାଉଳ ବନେଇବାକୁ ଯାଉଛି। ମକର ଚାଉଳ ଭଗବାନଙ୍କୁ ମକର ସଂକ୍ରାନ୍ତି ଦିନ ଭୋଗ କରାଯାଏ। ଏବେ ଆସନ୍ତୁ ଦେଖିବା ମକର ଚାଉଳ ପାଇଁ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଅଧା କପ୍ ଅରୁଆ ଚାଉଳ, ତାକୁ ମୁଁ 4 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଦେଖନ୍ତୁ ଏ ସଫ୍ଟ ହୋଇଗଲାଣି। ଏବେ ଆମେ ତାକୁ ପାଣି ଛାଣି ଗ୍ରାଇଣ୍ଡିଂ କରିଦେବା, ଟିକେ ଦରଦରା ଗ୍ରାଇଣ୍ଡିଂ କରିବା। ତା ସାଙ୍ଗରେ ମୁଁ ନେଇଛି କାଜୁ, କାଜୁକୁ ଘିଅରେ ଭାଜିକି ରଖିଛି। କିଛି ଖିସମିସ ନେଇଛି, ଅଦା ଛୋଟ ଖଣ୍ଡେ ଛେଚିକି ରଖିଛି, ଏଠି 10-12 ଗୋଲମରିଚକୁ ଛେଚିକି ରଖିଛି। କିଛି ନଡ଼ିଆ ଗୁଡ଼ା ନେଇଛି, ଏଠି ମୁଁ ଛେନା ନେଇଛି, 2 ବଡ଼ ଚାମଚ ଚିନି ନେଇଛି, ଆଉ ଫ୍ରୁଟ୍ସରେ ମୁଁ ନେଇଛି ଗୋଟେ କଦଳୀ, ଆପେଲ ଆଉ କିଛି ଡାଳିମ୍ବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଆମେ ଗ୍ରାଇଣ୍ଡରରେ ଅରୁଆ ଚାଉଳକୁ ଟିକିଏ ଦରଦରାକି ବାଟିବା, ପୁରା ଫାଇନ୍ ପେଷ୍ଟ କରିକି ବାଟିବାନି। ଦେଖନ୍ତୁ ମୁଁ ଚାଉଳକୁ ଏମିତି ଦରଦରା ବାଟିକି ରଖିଛି। ଚାଉଳରେ ପାଣି ନ ଦେଇ ବାଟିବା, ଏଇଭଳି ବାଟିଲେ ଆମର ମକର ଚାଉଳଟା ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ମିକ୍ସିଂ ବାଉଲ ନେବା। ମିକ୍ସିଂ ବାଉଲରେ ପ୍ରଥମେ ଆମେ କଦଳୀକୁ ଚକଟି ଦେବା। ଆପଣ ଚାହିଁଲେ କଦଳୀକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ମିଶାଇ ପାରିବେ। ଏବେ ଆପେଲ ଆଉ ଡାଳିମ୍ବ ସବୁ ମିଶାଇ ଦେବା। ଏବେ ଆମେ ଚାଉଳକୁ ମିଶାଇ ଦେବା। ଏବେ ଆମେ ସେଥିରେ ଛେନା ପକାଇବା, ନଡ଼ିଆ କୋରା ପକାଇବା, ଅଦା ଛେଚା ପକାଇ ଦେବା, କିସମିସ, ଆଉ କାଜୁକୁ ଏମିତି ହାତରେ ଟିକେ ଛୋଟ ଛୋଟ ଭାଙ୍ଗିକି ପକାଇବା, ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ଗୋଲମରିଚ ପାଉଡର ପକାଇଦେବା। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଏଥିରେ ଛୋଟ ଚାମଚ ପକାଇ ପାରନ୍ତି, ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡର ବାସନା ଭଲ ଲାଗିଥିବ। ଏବେ ଚିନି ଦେଇଦେବା। ମୁଁ ଏଠି 2 ଚାମଚ ଚିନି ନେଉଛି, କାହିଁକି ନା କଦଳୀ ଆଉ ଆପେଲ ସବୁ ମିଠା ଅଛି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ନେଇପାରିବେ। ଦେଖନ୍ତୁ ଆମର ମକର ଚାଉଳ କେତେ ବହୁତ ସୁନ୍ଦର ଭାବରେ ବନିଗଲା। ଏହିପରି ଆପଣ ମକର ଚାଉଳ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଦିଅନ୍ତୁ ଏବଂ ପରିବାରର ସମସ୍ତଙ୍କୁ ବାଣ୍ଟନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।